ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ଓ ଗୁରୁମା ବୃନ୍ଦ, ବରେଣ୍ୟ ମନସ୍ୱୀ ଯଶସ୍ୱୀ ବିଜ୍ଞ ବିଚାରକ ମଣ୍ଡଳୀ, ଜ୍ଞାନଦୀପ୍ତ ଭଦ୍ର ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଶ୍ରଦ୍ଧେୟ ଭାଇ ଓ ଭଗିନୀଗଣ, ଆଜିକାର ଏହି ବକ୍ତୃତା ପ୍ରତିଯୋଗିତାରେ ଉନ୍ନତ ଓଡ଼ିଶା ଗଠନର ଶିକ୍ଷା ଓ ସଂସ୍କୃତି ବିଷୟରେ ମୁଁ ମୋର ଭାବଧାରା ପ୍ରକାଶ କରିବାକୁ ଯାଉଅଛି। ସର୍ବପ୍ରଥମେ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଦପଦ୍ମରେ ମୋର ପ୍ରଣତି ଅର୍ପଣ କରି ମୁଁ ମୋର ବକ୍ତବ୍ୟ ଆରମ୍ଭ କରିବାକୁ ଯାଉଅଛି। ଶିକ୍ଷା ହେଉଛି ଉନ୍ନତିର ପ୍ରଥମ ସିଢ଼ି। ଶିକ୍ଷା ବିହୀନ ଜନଜାତି କେବେ ଆଗକୁ ବଢ଼ିପାରେନି। ଏହା ପଛରେ ବହୁତ ବଡ଼ ସତ୍ୟତା ଲୁଚି ରହିଛି। ଆଜିର ଓଡ଼ିଶାର ପ୍ରଗତି, ସମାଜର ସୁଧାର, ନୂତନ ପିଢ଼ିର ଉଜ୍ଜ୍ୱଳ ଭବିଷ୍ୟତ, ସବୁକିଛି ଉନ୍ନତ ଓଡ଼ିଶା ଗଠନର ଶିକ୍ଷା ଓ ସଂସ୍କୃତି ସହିତ ଗଭୀର ଭାବରେ ସଂଯୁକ୍ତ। ବର୍ତ୍ତମାନ ଆମ ଓଡ଼ିଶାର ନୂତନ ସରକାର ଶିକ୍ଷାକୁ ସୁଧାରିବା ପାଇଁ କିଛି ପ୍ରଶଂସନୀୟ ପଦକ୍ଷେପ ନେଇଛନ୍ତି, ଯେମିତିକି ଏନ୍ଇପି 2020 ଅନୁସାରୁ ବାଲ୍ୟ ଶିକ୍ଷାରୁ ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ସୁଧାର, ମିଲେଟ୍ ବା ମାଣ୍ଡିଆ ଆଧାରିତ ମଧ୍ୟାହ୍ନ ଭୋଜନ, ଯାହା ଶିଶୁଙ୍କ ସ୍ୱାସ୍ଥ୍ୟ ସହିତ କୃଷକଙ୍କୁ ମଧ୍ୟ ସହାୟତା କରିଥାଏ, ଡିଜିଟାଲ ଶିକ୍ଷା, e library, smart tablet, online classes, model school ପ୍ରତ୍ୟେକ ବ୍ଲକରେ, ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପରି ନୂତନ ପ୍ରୟାସ। ଏହିସବୁ ପଦକ୍ଷେପ ଆମ ଉନ୍ନତ ଓଡ଼ିଶା ଗଠନର ଶିକ୍ଷାକୁ ଶକ୍ତିଶାଳୀ କରିଛି। ପୃଥିବୀ ପୃଷ୍ଠରେ ମାନବ ପାଇଛି ଶ୍ରେଷ୍ଠ ପ୍ରାଣୀ ରୂପେ ଜନ୍ମ। ଶିକ୍ଷା ଓ ସଂସ୍କୃତି ସବୁ କ୍ଷେତ୍ରେ ତାର ରହିଛି ବିଶ୍ୱରେ ନାମ। ଶିକ୍ଷା ବିନା ମନୁଷ୍ୟକୁ ପଶୁତୁଲ୍ୟ ବୋଲି କୁହାଯାଇପାରେ। ଶିକ୍ଷା ହିଁ କେବଳ ମାନବର ଶ୍ରେଷ୍ଠତାକୁ ପ୍ରତିଫଳିତ କରିଥାଏ। ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଯାହାକି ମାତୃଗର୍ଭରୁ ଆରମ୍ଭ ହୋଇ ଶ୍ମଶାନ ଭୂମିରେ ଯାଇ ଶେଷ ହୋଇଥାଏ, ଯେହେତୁ ମାନବ ଅଭିଜ୍ଞତାରୁ ଶିକ୍ଷା ଲାଭ କରିଥାନ୍ତି। ଦ୍ୱିତୀୟତଃ, ସଂସ୍କୃତି ହେଉଛି ଆମର ଐତିହ୍ୟ ଓ ଐକ୍ୟର ପ୍ରତୀକ। ଆମ ଓଡ଼ିଶାର ସଂସ୍କୃତି କହିଲେ ପୁରାତନ କଳା, ଉତ୍ସବ, ସଙ୍ଗୀତ, ମେଳା ଇତ୍ୟାଦି, ଯାହାକି ଆମ ପୂର୍ବପୁରୁଷମାନେ ଆମକୁ ଅମୂଲ୍ୟ ଭାବେ ଉପହାର ଦେଇଛନ୍ତି। ଆମ ଓଡ଼ିଶାର ରଥଯାତ୍ରା, ପୁରୀର ଶ୍ରୀ ଜଗନ୍ନାଥଙ୍କର ମନ୍ଦିର, କୋଣାର୍କ ମନ୍ଦିରର ସୌନ୍ଦର୍ଯ୍ୟ, ଓଡ଼ିଶୀ ନୃତ୍ୟର ସୁନ୍ଦରତା ଇତ୍ୟାଦି ଆମ ସଂସ୍କୃତିର ଏକ ଅଂଶ। ଆମ ଓଡ଼ିଶାର ସଂସ୍କୃତି ମୁଖ୍ୟତଃ ଜଗନ୍ନାଥ ସଂସ୍କୃତି ଭାବେ ବିଶ୍ୱରେ ବେଶ ଖ୍ୟାତି ଅର୍ଜନ କରିଅଛି। ବସୁଧୈବ କୁଟୁମ୍ବକମ୍, ଅର୍ଥାତ୍ ସମଗ୍ର ବିଶ୍ୱ ଗୋଟିଏ ପରିବାର ଏବଂ ଏହା ସବୁକିଛି ଜଗନ୍ନାଥ ସଂସ୍କୃତିର ମୂଳ ଆଧାର। ଶିକ୍ଷାନୀତି ଓ ସଂସ୍କୃତି ନୀତି ମିଶି କାମ କରିବାରେ ଏକ ଶକ୍ତିଶାଳୀ ଦୃଷ୍ଟିକୋଷ ଗଠନ ହେଉଛି। ଏହା ମାନେ କେବଳ ନୁହେଁ ଯେ ପୁସ୍ତକ ମାଧ୍ୟମରେ ଜ୍ଞାନ ହାସଲ କରିବା। ଶିକ୍ଷା ଏକ ବ୍ୟାପକ ପରିପ୍ରକାଶ ଅଟେ। ଶିଶୁର ପରିମାର୍ଜିତ ବ୍ୟବହାରକୁ ଶିକ୍ଷା କୁହାଯାଏ। ତେଣୁ ବିଦ୍ୟାଳୟ ଏକ ଏମିତି ପରିସର ଅଟେ ଯେ ଯେଉଁଠାରେ ଶିଶୁର ସର୍ବାଙ୍ଗୀନ ବିକାଶ ତଥା ମାନସିକ, ଶାରୀରିକ, ବୌଦ୍ଧିକ, ନୈତିକ ଓ